ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ସାଧ୍ୱୀ ଆଲଫୋନ୍ସା ମୁଥାଥୁ ପାଦାଥୁଙ୍କ ଜୀବନୀ ବିଷୟରେ ଶିକ୍ଷା କରିବା। 1910 ମସିହା ଅଗଷ୍ଟ ମାସ 19 ତାରିଖରେ ସାଧ୍ୱୀ ଆଲଫୋନ୍ସା କୁଡାମାଲୁରର ଜୋସେଫ ଏବଂ ମେରି ମୁଥାପାଦାଥୁଙ୍କ କୂଳରେ ଜନ୍ମ ହୋଇଥିଲେ ଏବଂ ଆହ୍ନା ନାମରେ ତାଙ୍କୁ ବାପ୍ତିଜିତ କରିଥିଲେ। ଆହ୍ନା ନିଜର ଶୈଶବ କାଳରେ ହିଁ ନିଜ ମାତାଙ୍କୁ ହରାଇଥିଲେ। ପିଲାଦିନେ ଆନ୍ନା ଲିସିୟକ୍ସର ସାଧ୍ୱୀ ତେରେସାଙ୍କ ଜୀବନ ପ୍ରତି ଏତେ ଆକର୍ଷିତ ହୋଇଥିଲେ ଯେ ସେ ପ୍ରାର୍ଥନା ଏବଂ ପଶ୍ଚାତାପ ଅଭ୍ୟାସ ମାଧ୍ୟମରେ ଜଣେ ସେବାଭଗ୍ନୀ ହେବା ସହ ସାଧ୍ୱୀ ହେବାର ଯୁଗ୍ମ ଉଦ୍ଦେଶ୍ୟ ସ୍ଥିର କରିଥିଲେ। କିନ୍ତୁ ତାଙ୍କ ମାତାଙ୍କର ଅକାଳ ମୃତ୍ୟୁ ପରେ ତାଙ୍କୁ ପ୍ରତିପୋଷଣ କରିଥିବା ମାଉସୀ ତାଙ୍କ ପାଇଁ ବିବାହ ଦେବାର ଭାବନା ରଖିଥିଲେ। କଦାପି ବିବାହ ନ କରିବାକୁ ସ୍ଥିର କରି ଆନ୍ନା ନିଜ ପାଦକୁ ପ୍ରଚଣ୍ଡ ଅଗ୍ନିରେ ଦଗ୍ଧ କରି ନିଜକୁ ବିକୃତ କରିବାକୁ ଯୋଜନା କରିଥିଲେ। କିନ୍ତୁ ସେ ହଠାତ୍ ଭୁଲବଶତଃ ଖସି ନିଆଁରେ ପଡ଼ିଗଲେ ଏବଂ ତାଙ୍କ ଗୋଡ଼ ପୋଡ଼ିଗଲା। ଫଳସ୍ୱରୂପ ଜ୍ୱଳନରୁ ସୁସ୍ଥତା ହେବା ପରେ ସର୍ବଶେଷରେ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମାଉସୀଙ୍କ ଠାରୁ ଆବଶ୍ୟକୀୟ ସମ୍ମତି ସେ ପ୍ରାପ୍ତ କଲେ, ଯଦିଚ ତାଙ୍କ ମାଉସୀ ବିବାହ କରାଇଦେବା ପାଇଁ ସର୍ବଦା ଚାହୁଁଥିଲେ। କୌଣସି ଏକ ଧର୍ମ ସଂଘରେ ଜଣେ ସେବାଭଗ୍ନୀ ହେବାର ପ୍ରସ୍ତୁତି ପାଇଁ ଅଧିକ ଶ୍ରେଣୀ ଆହ୍ନା ଅଧ୍ୟୟନ କଲେ। ତେଣୁ 1928 ମସିହାରେ ହିଁ ସେ ଆଲଫୋନ୍ସା ନାମ ନେଇ ଭରୋନଙ୍ଗା ନାମରେ ଥିବା କ୍ଲାରିଷ୍ଟ କନଭେଣ୍ଟରେ ଜଣେ ପୋଷ୍ଟୁଲାଣ୍ଟ ବା ଆବେଦନ ଶିଷ୍ୟା ଭାବେ ଯୋଗଦେଲେ। 1930 ମସିହାରେ ଧର୍ମସଂଘର ପୋଷାକ ବା ହାବିଟ୍ ସେ ଗ୍ରହଣ କଲେ। 1935 ସାଲରେ ଜଣେ ନଭିସିଏଟ୍ ବା ଶିକ୍ଷାର୍ଥୀ ଭାବେ ପ୍ରବେଶ କଲେ ଏବଂ 1936 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 12 ତାରିଖରେ ତାଙ୍କ ଶେଷ ଶପଥ ବା ବ୍ରତ ଗ୍ରହଣ କରିଥିଲେ। ଘଟଣାଟି ହେଉଛି ବିଭିନ୍ନ ପ୍ରକାରର ଅସୁସ୍ଥତା ବା ରୋଗବ୍ୟାଧି, ଭୁଲ ବୁଝାମଣା, ଆଧ୍ୟାତ୍ମିକ ପରୀକ୍ଷା ଏବଂ ଅସହାୟତା ମଧ୍ୟ ତାଙ୍କ ଜୀବନ ଏବଂ ଗଠନକୁ କଠିନ କରିଦେଇଥିଲା। ତେଣୁ ତାଙ୍କ ନୀତିବାକ୍ୟ ଥିଲା, ମୁଁ ଯନ୍ତ୍ରଣା ଭୋଗ କରେ, କିନ୍ତୁ ପ୍ରେମ କରିବା କେବେ ବନ୍ଦ କରିବି ନାହିଁ। ତଥାପି ତାଙ୍କର ସ୍ଥିରତା, ଚେତନା ଏବଂ ଧୈର୍ଯ୍ୟର ଗୁଣ ତା ସାଥେ ସାଥେ ସାଧ୍ୱୀ ତେରେସା ଓ ଧନ୍ୟ କୁରିଆକୋସ୍ ଏଲିଆସଙ୍କ ପ୍ରତି ତାଙ୍କର ଆନ୍ତରିକ ଭକ୍ତି ତାଙ୍କୁ ଭଲ ସ୍ଥିତିରେ ଠିଆ କଲା। କେତେକ ସମୟରେ ସେବାଭଗ୍ନୀ ଆଲଫୋନ୍ସା କେତେକ ସ୍ୱତନ୍ତ୍ର ଗୁଣ ପାଇଁ ଜଣାଶୁଣା ହେଲେ, ଯେପରିକି ପୂର୍ବ ଜ୍ଞାନର ଉପହାର। ଲୋକମାନେ ତାଙ୍କ ପରାମର୍ଶ ଲୋଡ଼ିଥିଲେ ଏବଂ ହୃଦୟର ଉଦାରତା ଉପରେ, ବିଶେଷତଃ ଯେଉଁମାନେ ତାଙ୍କୁ ଭୁଲ ବିଚାର କରିଥିଲେ କିମ୍ବା ତାଙ୍କୁ ନାପସନ୍ଦ କରିଥିଲେ, ସେ ସମସ୍ତଙ୍କ ପାଇଁ ଏକ ଆଶ୍ଚର୍ଯ୍ୟ ଏବଂ ଉତ୍ସାହର ଉତ୍ସ ଥିଲେ। 1945 ସାଲରେ ଆଲଫୋନ୍ସା ତାଙ୍କ ଜୀବନରେ ଅଧିକ ଯନ୍ତ୍ରଣା ଅନୁଭବ କଲେ। ଅନେକ ଥର ଶରୀରର ମାଂସପେଶୀଗୁଡ଼ିକ ଅନିୟନ୍ତ୍ରିତ ଭାବେ ଆଲୋଡ଼ିତ ବା ସଙ୍କୁଚିତ ହୋଇଯାଉଥିଲା, ଯେଉଁଥିରେ ସେ ଭୋକିଲା ଅନୁଭବ କରିବା ସତ୍ତ୍ୱେ ମଧ୍ୟ ଖାଇବାକୁ ଅସମର୍ଥ ହେଉଥିଲେ। ପ୍ରାରମ୍ଭରେ ଶୁକ୍ରବାର ଦିନ ଏହା ସେ ଅନୁଭବ କରିଥିଲେ, ଯାହା ପ୍ରାୟ 3ରୁ 7 ଘଣ୍ଟା ପର୍ଯ୍ୟନ୍ତ ଚାଲି ରହୁଥିଲା। କିନ୍ତୁ ଅନ୍ୟମାନଙ୍କ ପାଇଁ ବିଚାର କରି ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଅନୁଗ୍ରହ ଗ୍ରହଣ କଲେ ଯେ ନିର୍ଦ୍ଦିଷ୍ଟ ସମୟରେ ହିଁ ଏହି ରୋଗ ତାହାଙ୍କୁ ଆକ୍ରମଣ କରିପାରେ। ତାଙ୍କ ସୁପିରିୟର ବା ବଡ଼ ଆମା ତାଙ୍କୁ ଯେତେବେଳେ ପରାମର୍ଶ ଦେଇଥିଲେ ଯେ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରାର୍ଥନା କରିବା ଉଚିତ, ଉତ୍ତରରେ ସେ କହିଲେ, ମୁଁ କେବଳ ଏତିକି ନୁହେଁ, ଏହାଠାରୁ ଅଧିକ କଷ୍ଟ ସହିବାକୁ ପ୍ରସ୍ତୁତ ଅଛି। ଆଧୁନିକ ଦୁନିଆ ଜାଗତିକ ଆନନ୍ଦ ପାଇବା ପାଇଁ ସର୍ବନିମ୍ନ ଗଭୀରତାରେ ବୁଡ଼ି ଯାଇଛି। ଜଗତର ଉଦ୍ଦେଶ୍ୟରେ ଯାହା ନଷ୍ଟ ହେବାର ପଥରେ ଯାଜକ ଓ ସେବାଭଗ୍ନୀମାନେ, ଯେଉଁମାନେ ସେମାନଙ୍କର ଆଧ୍ୟାତ୍ମିକ ଜୀବନରେ ଧୀରେ ଧୀରେ ସ୍ୱଳ୍ପ ଉତ୍ସାହୀ ହୋଇ ଆସୁଅଛନ୍ତି, ଏଥିପାଇଁ ପ୍ରଭୁ ମୋ ଜୀବନରେ ଯାହା ସେ ଚାହୁଁଛନ୍ତି ସେ ତାହା କରନ୍ତୁ, ଏମିତିକି ପଦଦଳିତ କରନ୍ତୁ, ବେଦନା ବା ଛେଦନ କରନ୍ତୁ, ଏକ ନମ୍ରତାର ତ୍ୟାଗ ସ୍ୱୀକାର କରିବି। ଆଶ୍ଚର୍ଯ୍ୟର କଥା, ତାର ଯନ୍ତ୍ରଣାର ସପେ ସାଧାରଣତଃ କେବଳ ଥକି ଯାଉଥିବାର ଦେଖାଯାଉଥିଲେ। ଯେଉଁମାନେ ତାଙ୍କ ସାକ୍ଷାତ ପାଇଁ ଆସୁଥିଲେ, ସେମାନଙ୍କର ସାକ୍ଷାତ ଦ୍ୱାରା ତାଙ୍କ ନିଜ ପ୍ରକୃତ ଶାରୀରିକ ଅବସ୍ଥା ଭୁଲି ଯାଇଥିଲେ। ସେବାଭଗ୍ନୀ ଆଲଫୋନ୍ସା ତାଙ୍କର 36ତମ ଜନ୍ମଦିନ ପୂରଣ ହେବାର 3 ସପ୍ତାହ ପୂର୍ବରୁ 28 ଜୁଲାଇ 1946 ସାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାରତକୁ ପୁଣ୍ୟପିତା ଜିହନ ପାଲବ ଦ୍ୱିତୀୟଙ୍କ ପାଳକୀୟ ପରିଦର୍ଶନ ସମୟରେ 1986 ମସିହା ଫେବୃଆରୀ ମାସ 8 ତାରିଖରେ କେରଳର କୋଟାୟମ ଠାରେ ସେ ତାଙ୍କୁ ଧନ୍ୟା ଘୋଷଣା କରିଥିଲେ। 2008 ସାଲ ଅକ୍ଟୋବର ମାସ 12 ତାରିଖରେ ପୁଣ୍ୟପିତା ବେନେଦିକ୍ତ ଷୋଳଦଶ ତାଙ୍କୁ ସାଧ୍ୱୀ ଭାବେ ଉନ୍ନୀତ କଲେ। ମନୋଚିନ୍ତନ। ସାଧ୍ୱୀ କ୍ଲାରା କହନ୍ତି, ତୁମର ଅତି ନିଷ୍ଠୁର ମୃତ୍ୟୁ ଦ୍ୱାରା ମୋତେ ଜୀବନ୍ତ ବିଶ୍ୱାସ, ଏକ ଦୃଢ଼ ଆଶା ଏବଂ ସମ୍ପୂର୍ଣ୍ଣ ଦାନ ଦିଅ, ଯାହାଦ୍ୱାରା ମୋର ସମସ୍ତ ହୃଦୟ, ସମସ୍ତ ପ୍ରାଣ ଏବଂ ସମସ୍ତ ଶକ୍ତି ସହିତ ମୁଁ ତୁମକୁ ଭଲ ପାଇପାରିବି। ଉତ୍ତମ କାର୍ଯ୍ୟରେ ମୋତେ ଦୃଢ଼ ଓ ସ୍ଥିର କର ଏବଂ ତୁମର ସେବାରେ ମୋତେ ଧୈର୍ଯ୍ୟ ପ୍ରଦାନ କର, ଯାହାଫଳରେ ମୁଁ ତୁମକୁ ସର୍ବଦା ସନ୍ତୁଷ୍ଟ କରିବାକୁ ସମର୍ଥ ହୋଇପାରିବି। ଏହି ସାଧ୍ୱୀଙ୍କ ଠାରୁ ଆମେ ଅତ୍ୟନ୍ତ ଏହା ଶିକ୍ଷା କରିବା ଯେ ପ୍ରଥମେ ପ୍ରଭୁଙ୍କର ରାଜ୍ୟ ଓ ତାଙ୍କ ଧାର୍ମିକତାର ଅନ୍ୱେଷଣ କରିବା। ଦ୍ୱିତୀୟରେ, ଆମ ଜୀବନରେ ଯେତେବେଳେ ରୋଗ, ବ୍ୟାଧି, ସମସ୍ୟା କିମ୍ବା ନ୍ୟାୟ, ସତ୍ୟ, ଧର୍ମ ପାଇଁ ଅପମାନ ଆସେ, ସେତେବେଳେ ପ୍ରଭୁଙ୍କ ନାମରେ ବିଶ୍ୱାସ ଓ ଭରସା ରଖି ସେ ସମସ୍ତ ସହ୍ୟ କରିବା ପାଇଁ ପ୍ରୟାସ କରିବା। ତୃତୀୟରେ, ଜାଗତିକ ଆନନ୍ଦ ବା ଭୋଗବିଳାସ କିମ୍ବା ମଜା ମଜଲିସ ଜୀବନ ଏହି ସମସ୍ତ ଠାରୁ ଦୂରେଇ ଯିବା ପାଇଁ ଅହରହ ଚେଷ୍ଟା କରିବା। ଧନ୍ୟବାଦ।